ଗାଦି ନିଶାରେ ସରକାରୀ ବାବୁ, ଯାହା ହେଉ ପଛେ ପଦବୀ ରହୁ, ଦୁନିଆ ପଛେ ଏପଟ ସେପଟ ହେଇଯାଉ ହେଲେ ଚୌକି ନ ଯାଉ, ଆମେ କହୁଛୁ ନନ୍ଦନକାନନ ଚିଡ଼ିଆଖାନାର ଉପନିର୍ଦ୍ଦେଶକ ଜୟନ୍ତ ଦାସଙ୍କ କଥା। ବାବୁ ପୁଣି ଏମିତି ସେମିତି ନୁହନ୍ତି, ମାନେ ନନ୍ଦନକାନନର ସବୁ କାମ ବଡ଼ବାବୁଙ୍କ ଅନୁମତିରେ କରାଯାଏ। ସେ ସୌନ୍ଦର୍ଯ୍ୟକରଣ ହେଉ ବା ଟେଣ୍ଡର ପ୍ରକ୍ରିୟା, ସବୁଠି ବାବୁଙ୍କ ହାତ ରହିଛି। ଯେତିକି ଉନ୍ନତି ହୋଇଛି ସେତିକି ଘୋଟାଲା ମଧ୍ୟ ହୋଇଛି ବାବୁଙ୍କ ଅମଳରେ। ହେଲେ ବଡ଼ ବାବୁଙ୍କୁ କହିବ କିଏ, କାହାର ବା ଏତେ ସାହସ ହେବ ତାଙ୍କୁ ପ୍ରଶ୍ନ କରିବାକୁ, କାରଣ ବାବୁଙ୍କ ହାତ ଭାରି ଲମ୍ବା, ସବୁଠି ତାଙ୍କର ଦବଦବା ରହିଛି। ସେଥିପାଇଁ ତ ତାଙ୍କ ଅମଳରେ ଚାରିଜଣ ନିର୍ଦ୍ଦେଶକ ଆସି ଚାଲିଗଲେଣି, ହେଲେ ବାବୁ ଯେଉଁଠି ସେଇଠି। ବନ୍ୟପ୍ରାଣୀଙ୍କ ସହ ଉପନିର୍ଦ୍ଦେଶକଙ୍କର ଯେମିତି ମୋହ ଲାଗିଯାଇଛି, ଅନ୍ୟ କେଉଁଆଡ଼େ ଗଲେ ସେଭଳି ଦବଦବା ଆଉ ରହିବ ନାହିଁ ବୋଲି ଜାଣିଛନ୍ତି ଜୟନ୍ତ ବାବୁ। ନିମ୍ନମାନର କାମ କରି ମୋଟା ଅଙ୍କର ମାଲ ଗୋଟାଇବା ଚକ୍କରରେ ନନ୍ଦନକାନନ ଛାଡ଼ୁନାହାନ୍ତି ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ। ସେପଟେ 2006 ଜାତୀୟ ସ୍ତରରେ ବୃହତ ହ୍ରଦର ମାନ୍ୟତା ପାଇଥିଲା ନନ୍ଦନକାନନର କାଞ୍ଜିଆ ହ୍ରଦ, ଯାହାକି ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ହ୍ରଦରେ ପାଣି କମ୍, ତଳ ଅଧିକ ଦେଖାଯାଉଛି, ହେଲେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି କର୍ତ୍ତୃପକ୍ଷ, ଯେତେ ସଫା କଲେ ବି କିଛି କାମ ଦେଉନି। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଦଳ ହଟିବାର ଯେମିତି ନାଁ ନେଉନି। 2018-19 ବର୍ଷରେ ଚିଲିକା ଡେଭଲପମେଣ୍ଟ 15 ଦିନରେ ହ୍ରଦରୁ ଦଳ ସଫା କରିଥିଲା, ଏଥିପାଇଁ ପାଖାପାଖି 1,17,00,000 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ହେଲେ 10 ଦିନ ନ ବିତୁଣୁ କାଞ୍ଜିଆ ହ୍ରଦର ସ୍ଥିତି ଯେସାକୁ ତେସା, ଏତେ ଟଙ୍କା ଖର୍ଚ୍ଚ କରି ମଧ୍ୟ କାମ ଦେଲାନି, ଯାହାଫଳରେ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ଉପରେ ଏବେ ଉଠିଛି ପ୍ରଶ୍ନ। ନନ୍ଦନକାନନର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କିଛି ନାମକୁ ମାତ୍ର କାମ କରିଦେଇ ପକେଟ ଗରମ କରିବାରେ ଲାଗିଛନ୍ତି ବଡ଼ବାବୁ, ଯାହାର ହିସାବ ମଧ୍ୟ ନାହିଁ। ଏଭଳି ସ୍ଥିତିରେ ପୁଣି ଥରେ ଚିଲିକା ଡେଭଲପମେଣ୍ଟ ଠାରୁ ଦଳ ସଫେଇ ପାଇଁ ମେସିନ୍ ଭଡ଼ାରେ ଅଣାଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ। ସଫା କରିବାର ଦିନ କେଇଟା ପରେ ପୁଣି ହ୍ରଦରେ ଦଳ ଭର୍ତ୍ତି ହୋଇଯିବ, ଏଥିରେ କେବଳ ବଡ଼ ବାବୁମାନେ ମାଲେମାଲ ହେଉଛନ୍ତି, ହେଲେ କାମ ହେଉନି, ଯାହାକି ବଡ଼ ବିଡ଼ମ୍ବନାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଜେନ୍ ଓଡ଼ିଆ।